ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ମାର୍ଚ୍ଚ 6 ତାରିଖ, ଗୁରୁବାର। ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ଆଜିର ପ୍ରଥମ ଖବର, ସୁନା ଦରକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସୁନା ଦରକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନିକଟରେ ସୁନାର ଦର ଓ ରୂପାର ଦର ଉପରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଭାରତ ସରକାର ସମ୍ପ୍ରତି ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ସୁନାର ମୂଲ୍ୟକୁ ପ୍ରଭାବିତ କରିବା ଏହା ସମ୍ଭାବନା ରହିଛି। ସରକାର ସୁନା ଉପରେ 10 ଗ୍ରାମ ପ୍ରତି ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ଏହା ବର୍ତ୍ତମାନ ଏହି ଶୁଳ୍କର ମୂଲ୍ୟ 265.36କୁ ହ୍ରାସ କରିଛି। ସୁନା ଆମଦାନୀ ଶୁଳ୍କ ମୂଲ୍ୟ ହେଉଛି ଦେଶର ଆମଦାନୀ ହେଉଥିବା ସୁନା ଉପରେ ଲାଗୁ ରଖାଯାଇଥିବା ଶୁଳ୍କ ଗଣନା କରିବା ପାଇଁ ସରକାର ସ୍ଥିର କରିବାକୁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ସରକାର ସୁନା ଉପରେ ରୂପା ଉପରେ ମଧ୍ୟ ସମାନ ନିଷ୍ପତ୍ତି ନେଇଛନ୍ତି। ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାର ନିଷ୍ପତ୍ତି ଘୋଷଣା କରାଯାଇଛି। ପ୍ରତି କିଲୋଗ୍ରାମ ପ୍ରତି ଶୁଳ୍କ $18 ହ୍ରାସ କରାଯାଇଛି। ଏଥି ହେଉଛି ମୋହନ ସରକାରଙ୍କର ବଡ଼ ଘୋଷଣା। ପୁଣି ହେବ ନିର୍ବାଚନ। ପୁଣି ହେବ ନିର୍ବାଚନ, ଏ ନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ସମ୍ବଲପୁର, ରାଉରକେଲା ଓ ପୁରୀରେ ପୁଣି ହେବ ପୌର ନିର୍ବାଚନ। ହାଇକୋର୍ଟର ଶୁଣାଣି ପରେ ହେବ ନିର୍ବାଚନ ପ୍ରକ୍ରିୟା। ଏ ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ନ୍ୟୁଜ୍, ମହାକୁମ୍ଭରେ ଖାଲି ହୋଇଯାଇଛି ସବୁ ବ୍ୟାଙ୍କ। ଏବେ ଋଣ ଦେବାକୁ ନାହିଁ ପଇସା ବ୍ୟାଙ୍କ ପାଖରେ। ମହାକୁମ୍ଭରେ ଦେଶମାନଙ୍କର ବ୍ୟାଙ୍କକୁ ଖାଲି କରିଦେଇଛି। ପରିସ୍ଥିତି ଏବେ ଏପରି ହୋଇଯାଇଛି ଯେ ଋଣ ଦେବାକୁ ମଧ୍ୟ ସକ୍ଷମ ହୋଇନାହାନ୍ତି ବ୍ୟାଙ୍କମାନେ। କାରଣ ଏହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଏହା ସତ କଥା। ଲୋକେ ମହାକୁମ୍ଭରେ ସ୍ନାନ କରିବା ପାଇଁ ବ୍ୟାଙ୍କରେ ରଖିଥିବା ଜମା ଟଙ୍କା ଉଠାଇ ନେଇଛନ୍ତି। କୋଟି କୋଟି ଲୋକ ଜମା ଉଠାଇ ନେଇଥିବାରୁ ବ୍ୟାଙ୍କରେ ଟ୍ରେଜେରୀ ଖାଲି ହୋଇଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। କାଲି 5000, ପୁଣି ଆଉ ଥରେ 5000 ମିଳିବ ଶନିବାର ଦିନ। ଏ ନେଇ ଖବର ଆସିଛି ସୁଭଦ୍ରା ଯୋଜନାକୁ ନେଇ। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା କାଲି ମିଳିବ 5000, ପୁଣି ଶନିବାର ଆଉ 5000 ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ନ୍ୟୁଜ୍, ସିଝିବ ପୁରା ଓଡ଼ିଶା। ଆସନ୍ତା 5 ଦିନ ଯାଏଁ ରାତିରେ ତାପମାତ୍ରା ମଧ୍ୟ ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ତାତିରେ ମିଳିବନି ତ୍ରାହି। ସିଝିବ ପୁରା ଓଡ଼ିଶା। ହନ୍ତସନ୍ତ ଜୀବନ ଜୀବ ଜୀବନ। ଆଗାମୀ 5 ଦିନ ଯାଏଁ ମିଳିବନି ନିସ୍ତାର। 39 ଡିଗ୍ରୀରୁ 40 ଡିଗ୍ରୀ ଛୁଇଁବ ଦିନର ତାପମାତ୍ରା। ଆଜ୍ଞା ହଁ, ପ୍ରଚଣ୍ଡ ଖରା ତେଜ ଓ ତେଜରେ ସିଝିବ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା।